ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତା କଡ଼ରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ଆଜି ରାଜସ୍ୱ ବିଭାଗ। ଦୀର୍ଘ ଦିନରୁ ଉକ୍ତ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ସରକାରୀ ଜମି ଜବରଦଖଲ କରି ରହିଆସୁଥିଲେ। ନୂତନ ଭାବେ 18 କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହେବା ପରେ ଉଭୟ ରାଜସ୍ୱ ବିଭାଗ ଓ ପୌର ପରିଷଦ ପକ୍ଷରୁ ଜବରଦଖଲକାରୀଙ୍କୁ ସରକାରୀ ଜାଗା ଛାଡ଼ିଦେବା ପାଇଁ ପୂର୍ବରୁ ବାରମ୍ବାର ସୂଚନା ଦିଆଯାଇଥିଲା। ହେଲେ ଅମାନିଆ ଜବରଦଖଲକାରୀମାନେ ରାଜସ୍ୱ ବିଭାଗର ତାଗିଦକୁ ଅବମାନନା କରିଆସୁଥିଲେ, ଫଳରେ ଆଜି ରାଜସ୍ୱ ବିଭାଗ ଓ ପୌର ପରିଷଦ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ଯୋଗୁଁ ଜିଲ୍ଲା ପୁଲିସ ପକ୍ଷରୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ପୌର ପରିଷଦର କର୍ମଚାରୀ, ସଦର ତହସିଲଦାର ନବୀନ ପାଢ଼ୀ ଓ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କ ସମେତ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କର୍ମଚାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ଅଭିଯାନ ଚାଲିଥିଲା। ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ ସୂତାକଳଟି ବନ୍ଦ ହେବା ପରେ ଦୀର୍ଘ ବର୍ଷରୁ ଘର ଓ ଦୋକାନବାଡ଼ି କରି ରହିଆସୁଥିବା ବେସାହାରା ପରିବାରମାନେ ଏବେ ସହରର ଅନ୍ୟ ଜାଗାରେ ତାଙ୍କୁ ତୁରନ୍ତ ଥଇଥାନ କରିବା ପାଇଁ ପ୍ରଶାସନକୁ ଦୃଢ଼ ଦାବି କରିଛନ୍ତି। ରାଜସ୍ୱ ବିଭାଗର ଏହି ଜବରଦଖଲ ଉଚ୍ଛେଦ ଅଭିଯାନର ପ୍ରତିବାଦ କରିବା ସହିତ ଜବରଦଖଲକାରୀମାନେ ପ୍ରଥମେ ତାଙ୍କୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ରାଜସ୍ୱ ଅଧିକାରୀଙ୍କ ସହିତ ଜବରଦଖଲକାରୀ ମହିଳାମାନେ ମଧ୍ୟ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ତେବେ ରାଜସ୍ୱ ବିଭାଗ ପକ୍ଷରୁ ଯୋଗ୍ୟ ଜବରଦଖଲକାରୀଙ୍କୁ ଚିହ୍ନଟ କରି ଜାଗା ମିଶନ ଯୋଜନାରେ ଘରଡିହ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଶାସନ ପକ୍ଷରୁ ଘର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଆଜି ଜଣାପଡ଼ିଛି। ନୂତନ ଭାବେ ସ୍ୱାସ୍ଥ୍ୟକେନ୍ଦ୍ରଟି ତିଆରି ହୋଇଥିବା ବେଳେ ଏହା କାର୍ଯ୍ୟକ୍ରମ ହେଲେ ଗମନାଗମନ ସୁବିଧା ଦୃଷ୍ଟିରୁ ଏହି ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଥିବା ପୌର ଓ ରାଜସ୍ୱ ବିଭାଗ ସୂଚନା ଦେଇଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।